ବାରିପଦା ସହରର 18 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ମୟୂରଭଞ୍ଜ ଜିଲ୍ଲାର ଭାରତ ମୁକ୍ତି ମୋର୍ଚ୍ଚା ସଭାପତିଙ୍କ ନେତୃତ୍ୱରେ ଭାରତ ବନ୍ଦକୁ ଶାନ୍ତି ବଜାୟ ରଖିବା ଓ ହିନ୍ଦୁ ମୁସଲିମ ବିରୋଧ କରିବା ଦାବିରେ ବୟାନବାଜି ବନ୍ଦ ପାଇଁ ଏକ ଘଣ୍ଟା ସମୟ ପାଇଁ 18 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହିତ ରାଷ୍ଟ୍ରୀୟ ପରିବର୍ତ୍ତନ ମୋର୍ଚ୍ଚା ବହୁଜନ କ୍ରାନ୍ତି ମୋର୍ଚ୍ଚା ଓ ଭାରତ ମୁକ୍ତି ମୋର୍ଚ୍ଚା ତରଫରୁ ଭାରତ ବନ୍ଦ କରାଯାଇଛି। ଆଜି ରାଷ୍ଟ୍ରବ୍ୟାପୀ ଭାରତ ବନ୍ଦ ଡାକରା ଦିଆଯାଇଛି। ସ୍ପେଶାଲି ରାଷ୍ଟ୍ରୀୟ ପରିବର୍ତ୍ତନ ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା ଏବଂ ଭାରତ ମୁକ୍ତି ମୋର୍ଚ୍ଚା ତରଫରୁ ଆଉ ଏଇ ଯେଉଁ ଭାରତର ଏକତା ତଥା ଅଖଣ୍ଡତାକୁ ବିପଦରେ ପକାଉଥିବା ଶକ୍ତି ମତଲବ କିଛି ଦିନ ପୂର୍ବରୁ ନୁପୁର ଶର୍ମାଙ୍କର ଯେଉଁ ବିଭ୍ରାନ୍ତଜନକ ଯେଉଁ ବୟାନ, ଇସଲାମ ତଥା ମହମ୍ମଦ ପୈଗମ୍ବର ସାହବଙ୍କର ଯେଉଁ ବିରୋଧରେ ସେ ଯେଉଁ ଷ୍ଟେଟମେଣ୍ଟଟା ଦେଇଥିଲେ, ଷ୍ଟେଟମେଣ୍ଟର ଫଳସ୍ୱରୂପ ସାରା ଭାରତରେ ତା'ର ଦଙ୍ଗା ଭାବରେ ସେ ନିର୍ମାଣ ହୋଇଥିଲା। କିଛି କିଛି ରାଜ୍ୟରେ ହିଂସା ରୂପ ମଧ୍ୟ ଉଗ୍ରଗତିରେ ତାକୁ ଦେଖାଯାଇଥିଲା ଏବଂ ଏସବୁ କାହିଁକି ହେଉଛି ଯଦି ତାକୁ ଅନୁଧ୍ୟାନ କରାଯାଏ, ସରକାର ବର୍ତ୍ତମାନ ଜନସାଧାରଣଙ୍କୁ ରୋଜଗାର ଦେବାର ସକ୍ଷମ ନାହାନ୍ତି, ଚାକିରି ଦେବାର ସକ୍ଷମ ନାହାନ୍ତି ଏବଂ ଦେଶ ବର୍ତ୍ତମାନ ବେରୋଜଗାର ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ସେଥିପାଇଁ ମେନ୍ ମୁଦ୍ଦାରୁ ଡାଇଭର୍ଟ କରିକି ଲୋକମାନଙ୍କୁ କେମିତି ହିନ୍ଦୁ ମୁସଲିମ ଦୁଇଟା ନାଁରେ କେମିତି ମାନେ ଝଗଡ଼ା ଝାଣ୍ଟି କରାଯାଇ ସେମାନଙ୍କର ଭୋଟ କେମିତି ଲୁଟା ଯାଇପାରିବ, କାହିଁକି 2024 ପାଖେଇ ଆସୁଛି ବିଧାନସଭା ଆଉ ଲୋକସଭା ନିର୍ବାଚନ, ତ ସେଥିପାଇଁ ସେ ତା'ର ଗୋଟେ ରଣନୀତି ତିଆରି କରୁଛି ହିନ୍ଦୁ ମୁସଲିମକୁ ଲଢ଼େଇ କରିକି ଏ ଦେଶର ଏକତା ଅଖଣ୍ଡତାକୁ କେମିତି ବର୍ବାଦ କରିବ ଏବଂ ସେ ତା'ର ଭୋଟକୁ ହାସଲ କରିବ। ସେ ଶ୍ରୀଯୁକ୍ତ ବାମନ ମେଶ୍ରାମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତ ମୁକ୍ତି ମୋର୍ଚ୍ଚା, ତାଙ୍କ ନିର୍ଦ୍ଦେଶରେ ଆଜି ଭାରତ ସାରାରେ ଭାରତ ଯାକରେ ବନ୍ଦ ଡାକରା ଦିଆଯାଇଛି। ତା'ର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଛନ୍ତି, ଗତ କିଛି ଦିନ ତଳେ ନୁପୁର ଶର୍ମା ମହମ୍ମଦ ପୈଗମ୍ବରଙ୍କ ସାହେବଙ୍କ ବିରୁଦ୍ଧରେ ଯେଉଁ ବୟାନ ଦେଇଛନ୍ତି ତାହା ଆମ ଭାରତବାସୀଙ୍କ ଏକତା କୁ ବିପଦରେ ପକାଇବାର ସମ୍ଭାବନା ଅଛି। ଏହାର ପ୍ରତିକ୍ରିୟା ମଧ୍ୟ ଆମ ଦେଶର 57 ଦେଶରୁ ଆସିଛି, ଯାହାଫଳରେ ଆମର ଭାରତ ବର୍ଷ ବିପଦରେ ପଡ଼ିପାରେ। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।